ବଡ଼ସାହି ବ୍ଲକ ଅଧୀନସ୍ଥ ଭିନ୍ଦା ଗ୍ରାମ ପଞ୍ଚାୟତରେ ଥିବା ଶିଶୁ କଳାକାର କାଜଲ, ଯିଏକି ନିଜର ନୃତ୍ୟକୁ ଗ୍ରାମ ପଞ୍ଚାୟତ ତଥା ବ୍ଲକ ସ୍ତରରେ ପହଞ୍ଚାଇ ପାରିଛନ୍ତି। ଆଜି ଆମେ ଆସିଛୁ ସୁମନ୍ତ ଟିଭି ଦ୍ୱାରା ପ୍ରସାରିତ ଆମ ପ୍ରତିଭା କାର୍ଯ୍ୟକ୍ରମରେ ତାଙ୍କୁ ଭେଟିବା, ତାଙ୍କ ସହିତ ଦିପଦ କଥା ହେବା। ଚାଲନ୍ତୁ କାଜଲଙ୍କ ସହିତ କଥା ହେବା। ସୁମନ୍ତ ଟିଭି ଦ୍ୱାରା ପ୍ରସାରିତ ଆମ ପ୍ରତିଭା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ସର୍ବପ୍ରଥମେ ତୁମ ନାଁ ଓ ତୁମ ପରିଚୟ କ'ଣ କୁହ? ମୋ ନାଁ ହେଲା କୃଷ୍ଣପ୍ରିୟା ମହାଳିକ, ମୋ ନିକନେମ୍ କାଜଲ। ସୁନ୍ଦର ନା କାଜଲ। ପାଠ ପଢ଼ିବା ସହିତ ନୃତ୍ୟ ଅଭ୍ୟାସ ତୁମକୁ କିଛି ଅସୁବିଧା ହୁଏନି? ନା, ମୋର ସେମିତି କିଛି ଅସୁବିଧା ହୁଏନି। ମୋର ଗୋଟେ ରୁଟିନ୍ ଅଛି। ମୁଁ ସ୍କୁଲ ଗଲାବେଳେ ସ୍କୁଲ ଯାଏ, ଆଉ ଟ୍ୟୁସନ୍ ଟାଇମ୍ରେ ମୁଁ ଟ୍ୟୁସନ୍ ଯାଏ, ଆଉ ଅନ୍ୟାନ୍ୟ ସମୟ ବେଳେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ଯେତେବେଳେ ପ୍ରୋଗ୍ରାମ୍ ଥାଏ, ମୁଁ ପ୍ରୋଗ୍ରାମ୍ ଯାଏ। ରାଧା ନାଚିବ, ରାଧା ନାଚିବ, ନାଚିବ ନାଚିବ, ବଇଁଶୀ ତୁରୀ ନାଚିବ। କାଜଲ, ତୁମେ ଏ ଯେଉଁ ନାଚ ଶିଖିଲ କେମିତି? ଟିଭି, ମୋବାଇଲ ନା ତୁମ ମା ବାପା କିମ୍ବା କେଉଁ ଗୁରୁଙ୍କଠାରୁ ନାଚ ଶିଖିଲ? ମୋର ଗୋଟେ ଗୁରୁ ଥିଲେ, ତାଙ୍କ ନାଁ ଜଗବନ୍ଧୁ ସାନ୍ତରା। ସେ ଡେଥ୍ କରିଗଲେଣି। ଏବେ ମୁଁ ଶିଖୁଛି କୃଷ୍ଣା ଜେନା ତାଙ୍କ ପାଖରେ। କାଜଲ, ନୃତ୍ୟ ଶିକ୍ଷା କଲାବେଳେ ତୁମକୁ ଅନେକ ପରିଶ୍ରମ ହେଇଥିବ, ମାଡ଼ ମଧ୍ୟ ଅନେକ ଖାଇଥିବ। ଆଚ୍ଛା, ମାଡ଼ର ପରିଶ୍ରମ, ମାଡ଼ର ମୂଲ୍ୟ ତୁମେ କ'ଣ ପାଇଛ? ସେମିତି ଯେଉଁ ଜାଗାକୁ ପ୍ରୋଗ୍ରାମ୍ କରିବା ପାଇଁ ଯାଇଛ, ସାର୍ଟିଫିକେଟ୍, ପୁରସ୍କାର ଏସବୁ ପାଇଛ? ହଁ, ମୁଁ ପାଇଛି ସାର୍ଟିଫିକେଟ୍, ପୁରସ୍କାର ପାଇଛି। କେଉଁ କେଉଁ ଜାଗାରେ ନାଚ କରି ସେ ପୁରସ୍କାର ପାଇଛ? ମୁଁ କୁଆମାଳରେ ପାଇଛି। ଆଉ ଆମ ମାଣନ୍ତ୍ରୀରେ ପାଇଛି, ଆଉ ବରସାଇ ବ୍ଲକରେ ପାଇଛି, ଆଉ ଅନେକ ଜାଗାରେ ପାଇଛି। କାଜଲ, ତମେ କହିଲ ଅନେକ ଜାଗାରେ ପ୍ରାଇଜ୍ ପୁରସ୍କାର ପାଇଛ ଏବଂ ସାର୍ଟିଫିକେଟ୍ ପାଇଛ। ସେସବୁ କ'ଣ କ'ଣ ପାଇଛ ଟିକେ ଦେଖିବା। ଏଇ ସାର୍ଟିଫିକେଟ୍ଟି ତମେ ଆମେ କଳାକାର ଆମ ଓଡ଼ିଶା ତରଫରୁ ପାଇଛ। 55 ଇୟର୍ସ ସାର୍ବଜନୀନ ଦୁର୍ଗା ପୂଜା, ତେନ୍ତୁଳି ଗାଁ, କାନପୁରା, ପଟସାରୀ ପଞ୍ଚାୟତ, ମୟୂରଭଞ୍ଜ। ଏଇ ସାର୍ଟିଫିକେଟ୍ ତୁମେ ପାଇଛ? ହଁ। ଧନ୍ୟବାଦ। ଯେ କାଜଲ, ଏଇ ସାର୍ଟିଫିକେଟ୍ ତୁମେ ନବମ ବାର୍ଷିକ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ମହୋତ୍ସବ ଆୟୋଜକ ବାବା କୋଖରିଆ ବୈଦ୍ୟନାଥ ଯୁବକ ସଂଘ ମାଣତ୍ରୀ ତରଫରୁ ପାଇଛ? ହଁ। ଧନ୍ୟବାଦ। କାଜଲ, ତମେ ଯେଉଁ ନାଚ ସବୁ ଶିଖିଛ, କ'ଣ କ'ଣ ନାଚ ସବୁ ଶିଖିଛ? ମୁଁ ଓଡ଼ିଶୀ ବି ଶିଖିଛି। ଓଡ଼ିଶୀ ଶିଖିଛ? ହଁ। ଆଉ? ଆଧୁନିକ ବି ଶିଖିଛି। ଆଧୁନିକ ଶିଖିଛ। ଆଚ୍ଛା, ଆଗକୁ ଆଉ କ'ଣ କ'ଣ ନାଚ ଶିଖିବାର ପ୍ରୟାସ ରଖିଛ? ଆଗକୁ କ୍ଲାସିକ୍ ବି ଆଉ ଭଲ ଶିଖିବାକୁ ଚାହୁଁଛି, ଆଉ ଆଧୁନିକ ବି ଆହୁରି ଭଲ ଶିଖିବାକୁ ଚାହୁଁଛି। କାଜଲ, ତୁମେ ତୁମର ବହୁମୂଲ୍ୟ ସମୟ ସୁମନ୍ତ ଟିଭି ଦ୍ୱାରା ପ୍ରସାରିତ ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଦେଇଥିବାରୁ ସୁମନ୍ତ ଟିଭି ତରଫରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ସୁମନ୍ତ ଟିଭି ଦ୍ୱାରା ପ୍ରସାରିତ ଆମ ପ୍ରତିଭା କାର୍ଯ୍ୟକ୍ରମରେ ମୋତେ ସ୍ଥାନ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।